ତ ଭାଇମାନେ, ଜୟ ଜଗନ୍ନାଥ। ମୋର ଏଇଟା ପ୍ରଥମ ଭ୍ଲଗ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଷ୍ଟକୁ କମେଣ୍ଟ କରିକି ଯିବେ ଭିଡ଼ିଓଟି କେମିତି ହୋଇଛି। ତ ଭାଇମାନେ, ଦେଖନ୍ତୁ କି ଆମ ଘର ହେଉଛି କିଛି ଏମିତି, ମିଡ଼ିଲ୍ କ୍ଲାସ୍ ଘରର ଛୁଆ ଆଜ୍ଞା। ତ ଆମ ଘର ଦେଖନ୍ତୁ, ଏମିତି କିଛି ହୋଇଛି। ତ ମୁଁ ଚାହୁଁଛି କି 5 ବର୍ଷ ଭିତରେ ଏ ଘରକୁ ମୁଁ ନିଜେ ମୋ ଦ୍ୱାରା ଚେଞ୍ଜ କରିବି, ନୂଆ ଘର କରିବି, ଗାଡ଼ି ଆଣିବି। ଦେଖନ୍ତୁ, ଏମିତି କିଛି ହେଇଛି ଆମ ଘରେ। ତ ଖାଇବା ପାଇଁ ହେଇଛି, ଦେଖନ୍ତୁ, ମାଛ ତରକାରୀ। ତ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଆଗକୁ ଆଗକୁ ଆହୁରି କିଛି କହିବି। ତ ଭାଇମାନେ, ଯେମିତିକି ମୁଁ ଆପଣମାନଙ୍କୁ ମାଛ ତରକାରୀ ଦେଖେଇବାକୁ ଗଲି, ତ ଆମ ବିଲେଇ ପଳେଇ ଆସିଛି। ଦେଖନ୍ତୁ, ପଳେଇଲା। ପ୍ରଥମେ ମାଛ ହେବା ପୂର୍ବରୁ ବିଲେଇ ଏଇଠି ବସିକି ଜୋରେ ଜୋରେ ଚିଲଉଥାଏ କି ସତେକି ତାକୁ ମାଛ ଦରକାର। ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଲାଇନ୍ କଟିଗଲା। ଘରର ପରିସ୍ଥିତି କିଛି ଏଇଭଳି ଅଛି। ଘରକୁ ବଦଳାଇବାକୁ ହେଲେ କଣ୍ଟେଣ୍ଟ କ୍ରିଏସନ୍ ଦରକାର। ତ ଆପଣମାନେ ବି ଘରେ ବସନ୍ତୁ ନାହିଁ, କିଛି କରନ୍ତୁ। ତ ଦେଖନ୍ତୁ, ଇଏ କେମିତି ମାଛ ଖାଇବା ପାଇଁ ବସି ରହିଛି। ତ ଭାଇମାନେ, ଆମର ଯେହେତୁ ପୋକ ପଡ଼ିଛି ଘରେ, ଆମେ ବିଲ୍ ଆମର ବିଲ୍ ଉଠୁନି, ତ ଲାଇନ୍ ବାଲାଙ୍କ ଉପରେ ଟିକେ ଟିକେ ଡର ରହୁଛି। ତ ଦେଖନ୍ତୁ, ଘରର ପରିସ୍ଥିତି କିଛି ଏଭଳି ଅଛି, ତାର ଏବଂ ବୋର୍ଡ। ତ ଆମର ଦୁଇ ବଖରା ଘର। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଘର ଦେଖେଇଦେବି କି ଦେଖନ୍ତୁ, ଇଏ ଆଉ ଗୋଟେ ଘର କିଛି ଏମିତି, ଦେଖନ୍ତୁ। ତ ଭାଇମାନେ, ମୁଁ ଏବେ ଯାଉଛି ଗାଧେଇବା ପାଇଁ। ତ ଗାଧେଇକି ଆସିଲେ ମୁଁ ଆପଣଙ୍କୁ ଆଉ କିଛି ସବୁ ଦେଖେଇବି। ଦେଖନ୍ତୁ, ବିଲେଇ ମାଗୁଛି ମାଛ। ଦେଖନ୍ତୁ ଏଇଠି। ତ ଭାଇମାନେ, ମୁଁ ଆପଣମାନଙ୍କୁ ଏବେ ଯେଉଁ ଘରଟି ଦେଖେଇଲି, ତ ସେଇ ଘରର ଗୋଟେ ପୁଅ ସରକାରୀ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ଜବ୍। ତ ସେ ଭାଇଟି ମୋର ସରକାର ଚାକିରିଆ ଯେହେତୁ, ସେ ତାଙ୍କ ଘର କରିଛନ୍ତି ଏବଂ ମୁଁ ଚାହୁଁଛି କି କଣ୍ଟେଣ୍ଟ କ୍ରିଏସନ୍ ଦ୍ୱାରା ମୁଁ ଆମ ଘରର ପରିସ୍ଥିତିକୁ ବଦଳାଇବାକୁ ଚାହୁଁଛି। ତ ଦେଖନ୍ତୁ, ଆମ ସିଢ଼ି ଘରର ପରିସ୍ଥିତି ବି କେମିତି। ତ ଭାଇମାନେ, ମୁଁ ଗାଧେଇକି ଆସି ସାରିଲିଣି। ତ ମୁଁ ଆସିଲା ଭିତରେ ଆମ ଘରକୁ ଆସିଛନ୍ତି ଗୌରାଙ୍ଗ, ଯିଏକି ଆମେ ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଭୁଲି ଯାଇଥିଲି କି ଆମେ ଦୁଇ ଜଣ କମେଡ଼ି ଭିଡ଼ିଓ କରୁ। ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଷ୍ଟୋରି ବାଏ ଓଡ଼ିଶା। ତ ସେଇ ଚ୍ୟାନେଲରେ ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ। ତ ଆସନ୍ତୁ ଖାଇବା। ସେଠି ବୋଉ ବସିଛି ଆଉ ଏଠି ବିଲେଇ ମାନେ ଅଛନ୍ତି। ମାଛ ଭଜା, ପଖାଳ, ଆମ୍ବ। ତ ଦେଖନ୍ତୁ, ବୋଉ, କଣ ହେଇଛି ଖାଇବାକୁ? ଆମର ମାଛ କଷା, ମାଛ ଭଜା, ଆମ୍ବ, ପଖାଳ ଭାତ, ଲୁଣ, କଞ୍ଚା ଲଙ୍କା ଆଉ କିଛି ନୁହଁ। ତ ଭାଇମାନେ, ଦେଖନ୍ତୁ, ଏଇଆ ହେଇଛି ଖାଇବାକୁ। ତ ଆଉ ଆସନ୍ତୁ ମୁଁ ଖାଇବା। କେମିତି ଦେଖାଯାଉଛି ଆଜ୍ଞା? ତ ପଖାଳ ଭାତ ହେଇଛି ଖାଇବାକୁ। ମାଛ କଷା ଆଉ ମାଛ ଭଜା। ମାଛ କଷା ଏବଂ ମାଛ ଭଜା। ଆଉ ସେଠି ବିଲେଇ ଦି ଜଣ ଖାଉଛନ୍ତି। ତ ଚାଲନ୍ତୁ ଖାଇବା। ଖାଇବା। ହଁ ହୁଁ ତୁ ଖାଇଲାନି? ଖାଇବା ପୁରା ବଢିଆ ହେଇଛି। ତ ମୁଁ ଆପଣଙ୍କୁ କହିବି କି ତ ଭାଇମାନେ, ଯେହେତୁ 2:30 ହେଲାଣି, ତ ନିଦ ବି ଲାଗୁନି। ତ ଚାଲନ୍ତୁ ଗୀତ ବଜାଇବା ଏଇଥିରେ। ତ ଗୀତ ବଜାଇବା ଏବଂ ଏନ୍ଜୟ କରିବା। ଦେଖନ୍ତୁ, ତ ଗୀତ ବଜାଇ ସାରିଲା ପରେ ଆମେ ଯିବୁ ଶୋଇବାକୁ। ତ ସେପଟେ ଦେଖନ୍ତୁ, ବୋଉ ଏଠି କାମ କରୁଛି। ତ ଭାଇମାନେ, ନିଦ ଲାଗିଲାନି, ତ ବର୍ଷା ବି ଉଠେଇଛି, ତ ଆମେ ଯାଉଛୁ ବ୍ୟାଙ୍କ। ତ ଏଟା ହେଉଛି ଆମ ଖଞ୍ଜା, ସରି, ସାହିକୁ ଖଞ୍ଜା କୁହନ୍ତି ଆମ ଓଡ଼ିଶାରେ। ତ ଦେଖନ୍ତୁ, ପଛରେ ଗୌରାଙ୍ଗ ଆସୁଛନ୍ତି ଏଇଠି। ଆପଣ ତ ସବୁବେଳେ ଆମେ ଇଏ ଦେଖିଛନ୍ତି। ଦେଖନ୍ତୁ, ସେଠି ଆମ ଗାଡ଼ି ଥୁଆ ହେଇଛି। ଆପଣ ତ ସବୁବେଳେ କମେଡି ଦେଖୁଛନ୍ତି, ଆଜି କିନ୍ତୁ ବ୍ଲଗ୍ଟା ଦେଖନ୍ତୁ ଆଉ ବ୍ଲଗ୍ଟା କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଆଉ ଗୋଟେ ନେକ୍ସଟ ବ୍ଲଗ୍, ଆମେ କାଲି ଗାଧେଇ ଯିବୁ, ସେଟା ଜଲ୍ଦି ଦେଖିବାକୁ ପାଇବେ। ଦେଖିବା ତ, ସେ ଗାଡ଼ିଟାକୁ ନେଇକି ଆସିଲାରି ଆଉ ଗାଡ଼ିଟା ସମ୍ଭାଳି ପାରୁନି, ବଳ ତ ନାହିଁ। ଦେଖନ୍ତୁ, ତା ଗାଡ଼ି ପାଖକୁ ତା କୁକୁର ପଳେଇ ଆଇଲାଣି। କୁକୁର, ଏ କୁକୁର ବୋଧେ ଆମ ସହିତ ବ୍ୟାଙ୍କକୁ ଯିବ ଲାଗୁଛି। ଗୋଡ଼େଇ ଗୋଡ଼େଇ ଆଇଲାଣି। ଦେଖନ୍ତୁ, ଘରଠୁ ଆଇଲାଣି ଗାଡ଼ି ପର୍ଯ୍ୟନ୍ତ। ଏ ବଡ଼ କୁକୁର ଚାଲିଛି, ଛୋଟ କୁକୁର ଆଗରେ ଚାଲିଲା। ଇଏ ହେଉଛି ଆମ ଗାଁର ଦୃଶ୍ୟ, ଉପର ସାହି। ଆଉ ଦେଖିପାରୁଥିବେ, କିଏ ଖାଲି କହୁଛି ବାଁ ଡାହାଣ ଦେଖିବାକୁ। ଦେଖନ୍ତୁ, ଗାଈ ଗୁରା ଏବେ 2:30 ହେଇଗଲାଣି, ଗାଈମାନେ ସବୁ ପଳେଇ ଆଇଲେଣି ଚରିକି ଆସିକି ଏଇ ବନ୍ଧା ହେବେ। ଆଉ କ'ଣ କହୁଛ କୁହ? ବର୍ଷା ପାଗ ବି ଆଇଲାଣି। ଆମେ ବ୍ୟାଙ୍କକୁ ଚାଲିଛୁ, ବ୍ୟାଙ୍କ ଯାଉଛୁ। ଆଉ ବ୍ୟାଙ୍କରେ କେତେ ଟଙ୍କା ଉଠେଇବ ଆପଣ କମେଣ୍ଟ କରି କହିବେ। ଆଲୁ କ'ଣ କହୁଥିଲେ 4-5 ଲକ୍ଷ ଟଙ୍କା ଉଠେଇବ ବୋଲି। ଦେଖିବା ତା ବ୍ୟାଙ୍କରେ କେତେ ଟଙ୍କା ଅଛି। Let's go, ବ୍ୟାଙ୍କକୁ ଯିବା। ମାଲୋ, ନୂଆ ପିଚୁ ହେଇଯାଇଛି। ଦେଖନ୍ତୁ, ପିଚୁ ଆମର ନୂଆ ହେଇଯାଇଛି। ଇଏ ଯୋଉ ହାଇୱେ। ହ୍ୟାଲୋ ମିଷ୍ଟର। ଭାଇମାନେ ଦେଖନ୍ତୁ, ପବନ। ପବନ ହଉଛି। ପବନ 80ରୁ 90 ବେଗରେ ପବନ ହଉଛି। ଭାଇମାନେ ଦେଖନ୍ତୁ, ଗାଡ଼ି ଚଲେଇବାକୁ ବହୁତ ଖୁସି ଲାଗୁଛି, ବହୁତ ପବନ ହଉଛି ଦେଖନ୍ତୁ। ଏଇଟା ପୁରା ଯାଜପୁରିଆ ପବନ ହଉଛି। ଆଉ ହଁ ଭାଇ, ଦେଖନ୍ତୁ, ଗାଡ଼ି ଆସୁଛି। ଆଉ ଦେଖନ୍ତୁ, ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ। ଆଗରେ ଗୋଟେ ପେଟ୍ରୋଲ ଟାଙ୍କିଟିଏ ଅଛି, ଆପଣ ଦେଖିବେ। ଗୋଟେ କମେଡି ଆମର ହେଇଥିଲା, ମୁଁ ଦେଖିଛି, ପେଟ୍ରୋଲ ଟାଙ୍କିର ଗୋଟେ କମେଡି ହେଇଥିଲା। ସିଏ ହେଉଛି ଏଇ ପେଟ୍ରୋଲ ଟାଙ୍କି, ଭାଇରାଲ ପେଟ୍ରୋଲ ଟାଙ୍କି, ଭାଇରାଲ। ଏଇଟା ଆମ ପ୍ଲାଣ୍ଟ। ଦେଖନ୍ତୁ, ଆମର ଯୋଉ ମି ମି ଯୋଉ ଏଠି ଚାଲିଛି, ଏଟା କଂକ୍ରିଟ ରୋଡ ଯୋଉଟା ଚାଲିଛି, ତାର ଏଟା ପ୍ଲାଣ୍ଟ ଏଟା। ମତେ ଦେଖା, ମତେ ଦେଖା, ମତେ ଦେଖା। ତାକୁ ଦେଖାଅ। ତ ଭାଇମାନେ, ଏକ୍ସେଲେଟର ମୋଡ। ଏ। ତ ଭାଇମାନେ ଦେଖନ୍ତୁ, ଆମେ ଆସିଥିଲୁ ବ୍ୟାଙ୍କ। ତ ଏ ଦେଖନ୍ତୁ, ଏଇଟା ହେଉଛି ରୋଡ। ତ ଆମେ ଯାଉଛୁ ବ୍ୟାଙ୍କକୁ, ଯାଇକି ଆମେ ଆପଣ ସମସ୍ତଙ୍କୁ କିଛି ଦେଖେଇବୁ। ଗାଡ଼ିର ବେଗ ଅଛି 90ରୁ 100। ଗୋଟେ କମେଣ୍ଟ କରିଛନ୍ତି ଲୋକ, ଗୋଟେ କହିଲା, ଏତେ କମେଣ୍ଟ ମାଇଲା ଆମକୁ ଯେ ଏତେ ଗାଡ଼ି ଚାଲୁଛି, ଏଇଟା ଉଡ଼ିଯିବ। ଦେଖନ୍ତୁ କେତେ ସ୍ପିଡ଼ରେ ଗାଡ଼ି ଚାଲୁଛି। ଭାଇ, ଆମ ଅଧା ବାଟରୁ ଫେରିକି ଆଇଲୁ ବ୍ୟାଙ୍କରୁ। ବର୍ଷା କେମିତି ହଉଛି ଦେଖନ୍ତୁ, ନାଚୁଛି ପୁରା ବର୍ଷା। ମୋର ଗୋଟେ ସାଙ୍ଗଟା ଅଛି ଆମ ଭାଇ ଦୋକାନରେ। ଦେଖିବେ ସିଏ ଏଇକା କୋଉଠି ଅଛି। ଗାଇସ୍ ଦେଖନ୍ତୁ, ଇ କୁଆଡ଼େ ଆଇଛି? କୁଆଡ଼େ କାମ କରିବାକୁ ଆଇଛି ନା କୁଆଡ଼େ ଆଇଛି? କାମ ଅଧାରୁ ଗୋଟେ ବଇଛି। କ'ଣ କହିବ, ବର୍ଷା ଯୋଉ ହଉଛି? ବର୍ଷା ତ ଗାଡ଼ି ପାର କିଛି କରିବି। ଆରେ, ବ୍ୟାଙ୍କ ଆସିକି ଭୁଲ କଲେ। ଏ ମୋ ନନା ମୋଟନା ମୋଟନା, କ'ଣ ଚାଲିଛି କାମ? ଆଲୁର ଏଇଟା ନୂଆ ବ୍ଲଗ୍ ଚ୍ୟାନେଲ୍। ନନା, କ'ଣ କହିବ? ଚାଲିଛି ଆମର ଦୋସା ମେକିଂ ଚାଲିଛି। ଆଉ ଯେତେବେଳେ ସିଆଇଏସ୍ଏଫ୍ ଏନ୍ଡିଆର୍ଏଫ୍ ଆସିବେ ମୁଣ୍ଡଳି, ମୋ ନନା ହାତର ଦୋସା ଖାଇକି ଯିବେ। ନନା, କ'ଣ ଚାଲିଛି କୁହ। ନନା ବହୁତ କଷ୍ଟ କରୁଛନ୍ତି। ଆଉ କ'ଣ କହିବ ନନା? ବାହାଘରଟା ପାଇଁ ନନା ମୋର କଷ୍ଟ କରୁଛି। ଦେଖନ୍ତୁ, ଆମର ନୂଆ କଳାକାର ଦେଖିପାରୁଥିବେ, ଯୋଉ ଆମର ମୋ ଭାଇ ଆସିବେ। ମୋ ଭାଇ ସେଠି ବହିଛି, ଦେଖିବା। ଭାଇ, କ'ଣ କହିବ? ଏଥର ଯୋଉ ଚେନ୍ନାଇ ହାରିଗଲା, ତା ବିଷୟରେ ଭାଇ ମୋର କ'ଣ କହିବେ? କେମିତି ଗାଣ୍ଡି ମାରିଦେଲେ। ଆଉ ଆମର କ'ଣ କହିବ କୁହ? ଯୋଉ କହୁଛି ସେଠି। ଭାଇ, ଆଉ ଦେଖନ୍ତୁ, ମିଠା ପିଠା ବି ସବୁ ଅଛି, ଆଉ ଆସିକି ନେଇପାରିବେ। ମୋ ଭାଇ ଦୋକାନ ଏଇଟା, ଆସନ୍ତୁ। ସିଏ ପ୍ରମୋସନ କରିସାରିଲେଣି ଏଇଠି। ମଣ୍ଡଳେଶ୍ୱର। ପାଣି ଫାଣି ବ୍ୟବସ୍ଥା ଅଛି। ସିଙ୍ଗଡ଼ା, ନିମିକ। ନିମିକ, ସରି, ନିମିକି। ବରା। ଓକେ, ସରିଗଲାଣି। ଠିକ୍ 6ଟା ବେଳକୁ ଆସିକି ସବୁ ଆଭେଲେବୁଲ୍ ହେଇଯାଇଥିବ। ଆଉ କେତେବେଳେ ଭାଇ କହିବି କହୁନ? ସନ୍ଧ୍ୟା ହେଲା, ସକାଳୁ। ବର୍ଷା ପକଉଛି। ତ ଭାଇମାନେ, ବ୍ୟାଙ୍କରୁ ଆସି ସାରିଲା ପରେ ବର୍ଷା ଛାଡ଼ି ଯାଇଛି। ମୁଁ ଏବେ ଯାଉଛି କ୍ରିକେଟ ଖେଳିବାକୁ। ତ ଏଇଠି ବ୍ଲଗ୍ଟି ସମାପ୍ତ ହେଲା। ନେକ୍ସଟ ବ୍ଲଗ୍ କ'ଣ କରିବା, କାହା ଉପରେ କରିବା, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।